ଜୟ ବାବା ପଞ୍ଚଲିଙ୍ଗେଶ୍ୱର। ଆପଣ କେବେ ଏମିତି ଏକ ମନ୍ଦିର ଦେଖିଛନ୍ତି, ଯେଉଁଠି ଭଗବାନଙ୍କୁ ଆଖିରେ ଦେଖିବା ପାଇଁ ନୁହେଁ, ବରଂ ପାଣି ଭିତରେ ହାତ ପୁରାଇ ତାଙ୍କୁ ସ୍ପର୍ଶ କରିବାକୁ ପଡ଼େ? ହଁ, ଏହା ହେଉଛି ଓଡ଼ିଶାର ରହସ୍ୟମୟ ପୀଠ ପଞ୍ଚଲିଙ୍ଗେଶ୍ୱର। ପୁରାଣ କହେ, ଅସୁର ରାଜା ବାଣାସୁର ଥିଲେ ଭଗବାନ ଶିବଙ୍କ ପରମ ଭକ୍ତ। ତାଙ୍କର ହଜାରେଟି ହାତ ଥିଲା। ସେ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏହି ନୀଳଗିରି ପାହାଡ଼କୁ ବାଛିଥିଲେ। ସେଠାରେ ସେ ପାଞ୍ଚଟି ଶିବଲିଙ୍ଗ ସ୍ଥାପନ କରି ଘୋର ତପସ୍ୟା କରିଥିଲେ। ଭୋଳାନାଥ ପ୍ରସନ୍ନ ହୋଇ ବର ଦେଲେ ଯେ ସେ ଏହି ପାଞ୍ଚଟି ଲିଙ୍ଗରେ ଚିରଦିନ ବିରାଜମାନ କରିବେ ଏବଂ ସ୍ୱୟଂ ପ୍ରକୃତି ତାଙ୍କର ଅଭିଷେକ କରିବ। ସେହି ଦିନଠାରୁ ଏକ ଅଜ୍ଞାତ ପ୍ରାକୃତିକ ଝରଣା ବର୍ଷ ସାରା ଏହି ଲିଙ୍ଗଗୁଡ଼ିକ ଉପରେ ଅବିରତ ବୋହି ଚାଲିଛି। ଏହି ପାଞ୍ଚଟି ଲିଙ୍ଗ ହେଉଛନ୍ତି ମହାଦେବଙ୍କ ପଞ୍ଚାନନ ସ୍ୱରୂପ। ପାହାଡ଼, ଝରଣା ଏବଂ ଭକ୍ତିର ଏହି ଅପୂର୍ବ ମିଳନ ହିଁ ହେଉଛି ପଞ୍ଚଲିଙ୍ଗେଶ୍ୱର। ଥରେ ନିଶ୍ଚୟ ଆସନ୍ତୁ ଏହି ଦିବ୍ୟ ପୀଠକୁ, କାରଣ ଏଠାକାର ଶାନ୍ତି ଆପଣଙ୍କୁ ଜୀବନର ଏକ ନୂଆ ଦିଗ ଦେଖାଇବ। ଯଦି ଆପଣ ମହାଦେବଙ୍କ ଭକ୍ତ, ତେବେ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡିଓଟିକୁ ସେୟାର କରି ସମସ୍ତଙ୍କୁ ପ୍ରଭୁଙ୍କ ମହିମା ଜଣାନ୍ତୁ।